ସାର୍ଥକ କବିତା କେଉଁ କବିଙ୍କର ପ୍ରଥମ ସଂକଳନ ସାର୍ଥକ କବିତା ହେଉଛି ଯଦୁନ୍ନାଥ ଦାସ ମହାପାତ୍ରଙ୍କର କବିତା ସଂକଳନ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବେଣୁଧର ରାଉତଙ୍କ ପିଙ୍ଗଳାର ସୂର୍ଯ୍ୟ ସଂକଳନର ପ୍ରକାଶ କାଳ କେବେ ବେଣୁଧର ରାଉତଙ୍କ ପିଙ୍ଗଳର ସୂର୍ଯ୍ୟ ସଂକଳନର ପ୍ରକାଶକାଳ ହେଉଛି ଉଣେଇଶହ ସତାନବେ ମସିହା ମୁଠାଏ ମାଟି ଚିନ୍ନାଏ ଆକାଶ କବିତା ସଂକଳନର ସ୍ରଷ୍ଟା କିଏ ମୁଠାଏ ମାଟି ଚିନାଏ ଆକାଶ କବିତା ସଂକଳନର ସ୍ରଷ୍ଟା ହେଉଛନ୍ତି ଦୁର୍ଗା ମାଧବ ମିଶ୍ର ତୃତୀୟ ଚକ୍ଷୁ କବିତାଟି କେଉଁ ସରି ତୃତୀୟ ଚକ୍ଷୁ କବିତା ଗ୍ରନ୍ଥର ରଚୟତା କିଏ ତୃତୀୟ ଚକ୍ଷୁ କବିତା ଗ୍ରନ୍ଥର ରଚୟତା ହେଉଛନ୍ତି ଚିନ୍ତାମଣି ବେହେରା ରମାକାନ୍ତ ରଥଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ ରମାକାନ୍ତ ରଥଙ୍କର ପ୍ରଥମ କବିତା ସଂକଳନର ନାମ ହେଉଛି କେତେ ଦିନର ପ୍ରକାଶକାଳ ଉଣେଇଶହ ବାଷଠି ମସିହା କେଉଁ କବିତା ଗ୍ରନ୍ଥରେ ମୃତ୍ୟୁକୁ ଏକ ଋତୁ ଭାବରେ ଗ୍ରହଣ କରାଯାଇଛି ଯାହାର ଗୋଟିଏ ଉତ୍ତର ହେବ ସପ୍ତମ ଋତୁ କବିତାରେ ମୃତ୍ୟୁକୁ ଏକ ଋତୁ ବୋଲି ଗ୍ରହଣ କରାଯାଇଛି ଏବଂ ଏହା ରମାକାନ୍ତ ରଥଙ୍କ ଦ୍ୱାରା ରଚିତ କବିତା ଗ୍ରନ୍ଥ ଏଇଟା ମଧ୍ୟ ପ୍ରିଭିଅସ୍ ଇୟର୍ ନେକ୍ଟ କ୍ୱଶ୍ଚିନ୍ ପଡ଼ିଥିଲା ମୃତ୍ୟୁ ଲୋକରେ ଋତୁସପ୍ତମ ଗ୍ରନ୍ଥଟି କେଉଁ ସୃଷ୍ଟାଙ୍କର ମୃତ୍ୟୁ ଲୋକରେ ଋତୁ ସପ୍ତମ ଗ୍ରନ୍ଥଟି ହେଉଛି ଦାସରଥୀ ଦାସଙ୍କର ରଚନା ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ ମିଡ଼ିୟମ୍ ଧୋତି ଏବଂ ଇସ୍ତ୍ରୀକରା ଅଧା କମିଜରେ ଏହା କେଉଁ କବିତାରେ ଉଦ୍ଧୃତ ଏହା ଲଣ୍ଠନ କବିତାରେ ଉଦ୍ଧୃତ ଯାହାର ରଚୟତା ହେଉଛନ୍ତି ରମାକାନ୍ଥ ରଥ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ଚନ୍ଦ୍ରମାର ଚୂଡ଼ି କବିତାଟି କେଉଁ କବିଙ୍କର ଚନ୍ଦ୍ରମାର ଚୂଡ଼ି କବିତାଟି ହେଉଛି ରମାକାନ୍ଥ ରଥଙ୍କର ରମାକାନ୍ତ ରଥ ବାଘ ଶିକାର କବିତାରେ ବାଘକୁ କାହାର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି ରମାକାନ୍ତ ରଥ ବାଘ ଶିକାର କବିତାରେ ବାଘକୁ ମୃତ୍ୟୁ ଏବଂ ହିଂସ୍ରତା ଭାବରେ ପ୍ରତୀକ ବୋଲି ଗ୍ରହଣ କରିଛନ୍ତି କେଉଁ ଗ୍ରନ୍ଥ ପାଇଁ କବି ରମାକାନ୍ତ ସରସ୍ୱତୀ ସମ୍ମାନ ପାଇଛନ୍ତି ଶ୍ରୀରାଧା ଗ୍ରନ୍ଥ ପାଇଁ କବି ରମାକାନ୍ତ ସରସ୍ୱତୀ ସମ୍ମାନ ପାଇଛନ୍ତି ନଜା ନଜା କହୁ କହୁ ସଂକଳନର ପ୍ରକାଶକାଳ କେବେ ନଜା ନଜା କହୁ କହୁ ସଂକଳନର ପ୍ରକାଶକାଳ ହେଉଛି ଦୁଇହଜାର ସାତ ଏବଂ କବି ହେଉଛନ୍ତି ରମାକାନ୍ତ ରଥ ମନେ ରଖ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୃତ୍ୟୁକୁ ଦେଖିଲେ ହସ ମାଡ଼େ ମୃତ୍ୟୁ ଏକ ଚପଳ ବାଳକ ଏହି ଉଦ୍ଧତାଂଶଟି କାହାର ଏହା ହେଉଛି ରମାକାନ୍ତ ରଥଙ୍କର ଏବଂ କବିତା ଗ୍ରନ୍ଥ ହେଉଛି ଗ୍ରୀଷ୍ମ ଋତୁରେ ରେଳଯାତ୍ରା ଏଇଟା ମଧ୍ୟ ପ୍ରିଭିଅସ୍ ଇୟର ଦୁଇହଜାର ବାଇଶର ୟୁଜିସି ନେଟ୍ କ୍ୱଶ୍ଚିନ୍ ରେ ଆସିଥିଲା ଏଇଟା ମଧ୍ୟ ମାର୍କ କରି ରଖ ସୀତାକାନ୍ତ ମହାପାତ୍ରଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ ସୀତାକାନ୍ତ ମହାପାତ୍ରଙ୍କ ପ୍ରଥମ କବିତା ସଂକଳନର ନାମ ହେଉଛି ଦୀପ୍ତି ଓ ଦ୍ୟୁତି ପ୍ରକାଶ କାଳ ଉଣେଇଶହ ତେଷଠି ଏଟା ଦୁଇହଜାର ଏକୋଇଶ ମସିହାରେ ସିପିଟି ଗୋଷ୍ଠୀ ଆସିଥିଲା ସୀତାକାନ୍ତଙ୍କ ଦ୍ୱିତୀୟ କବିତା ସଂକଳନର ନାମ କ'ଣ ସୀତାକାନ୍ତଙ୍କର ଦ୍ୱିତୀୟ କବିତା ସଂକଳନର ନାମ ହେଉଛି ଅଷ୍ଟପଦୀ ଏବଂ ପ୍ରକାଶକାଳ ହେଉଛି ଉଣେଇଶହ ସତଷଠି ମସିହା ସୀତାକାନ୍ତଙ୍କ କେଉଁ କବିତା ଗ୍ରନ୍ଥ ଅଭିବ୍ୟକ୍ତିର ନୂଆ ମୋଡ଼ ବୋଲି ସୁରେନ୍ଦ୍ର ମହାନ୍ତି କହିଛନ୍ତି ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମାର୍କ କରି ରଖ ସମୁଦ୍ର କବିତା ଗ୍ରନ୍ଥ ପାଇଁ କୁବ୍ଜ ପାଇଁ ଗୋଟିଏ ସଙ୍ଗୀତ କେଉଁ ଧରଣର କବିତା କୁବ୍ଜ ପାଇଁ ଗୋଟିଏ ସଙ୍ଗୀତ ହେଉଛି ମିଥ୍ ଧର୍ମୀ କବିତା ଓଡ଼ିଆ କବିତାରେ ଶୁଖଦେବ ଜେନା ଚରିତ୍ରର ଷଷ୍ଠା କିଏ ইম্পর্ট্যা প্রশ্ন ওড়িয়া কবিতার শুকদেব জেলা চরিত্র ষ্রষ্টা হচ্ছেন সৌভাগ্য কুমার মিশ্র ভানুমতির রশর নায়ক নায়িকা কি ভানুমতির দেশর নায়ক নায়ক হচ্ছেন তরঙ্গ ও বনিতা এটা গুরুত্বপূর্ণ প্রশ্ন বলি ও বায়া রাজা ଆ କେଉଁ କବିଙ୍କର କବିତା ସଂକଳନ ବଳି ଓ ବାୟାରଜା ହେଉଛି ଜୟନ୍ତ ମହାପାତ୍ରଙ୍କର କବିତା ସଂକଳନ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବଳି ସଂକଳନର ପ୍ରକାଶକାଳ କେବେ ବଳି ସଂକଳନର ପ୍ରକାଶକାଳ ହେଉଛି ଉଣେଇଶହ ତେୟାନବେ ମସିହା ସାପଗାତରେ ସକାଳ କେଉଁ କବିଙ୍କର କବିତା ସଂକଳନ ଏଟା ହେଉଛି ପ୍ରସନ୍ନ କୁମାର ପାଟସାଣୀଙ୍କର କବିତା ସଂକଳନ ମୌକା ଯଦି ମିଳେ ପ୍ରିୟତମା ବି ସ୍ଵାହା ଈଶ୍ୱର ବି ସୁସ୍ୱାଦୁ ଆହାର କେଉଁ କବିତାରୁ ଉଦ୍ଧୃତ ଏହା ପେଚା ପ୍ରତି ଈଶ୍ୱର କବି ହେଉଛନ୍ତି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ଦ୍ୱାରା ଉଦ୍ଧୃତ ଘୁ ଘୃଣାକ୍ଷର କେଉଁ କବିଙ୍କ ସଂକଳନ ଘୃଣାକ୍ଷର ହେଉଛି ରାଜେନ୍ଦ୍ର କିଶୋର ପଣ୍ଡାଙ୍କର କବିତା ସଂକଳନ ଅନ୍ୟ ସଂକଳନର ଷଷ୍ଠା କିଏ ଅନ୍ୟ ସଂକଳନର ଷଷ୍ଠା ହେଉଛନ୍ତି ରାଜେନ୍ଦ୍ର କିଶୋର ପଣ୍ଡା ଅତି ବାସ୍ତବବାଦକୁ କେଉଁ ଉପନିଷଦୀୟ ଚେତନା ସହ ସମନ୍ୱୟ କରାଯାଇଥାଏ ଅତି ବାସ୍ତବବାଦକୁ টজস উপনিষেদীয় চেতনা সহ সমন্বয় অতি গুরুত্বপূর্ণ প্রশ্ন প্রয়োগবাদী সা্যের প্রয়োগবাদও উদ্দেশ্যের ব্যবহৃত প্রয়োগবাদী সাথে প্রয়োগবাদ নতন অন্বেষণ উদ্দেশ্যের ব্যবহৃত স্ত্রী লোক কবিতা সংকলন রচায়িতা কে স্ত্রী লোক কবিতা সংকলন রচায়িতা হইতে চিরিবাড়া মহা এটা ইম্পর্ট্যাট কোশ্চিন মার্ক করে রাখ সাড় সুন্দরী সংকলনটি সুন্দরী সংকলনটি হেছি প্রতীা সতপথী অরণ্য মহিষি মহিষি সরি অরণ্য মহিষি পুস্তকর সষ্টা কি অরণ্য মহিষি পুস্তকর সষ্টা হচ্ছেন দীপক মিশ্র তবে এই তো লাগি সবু প্রশ্নগুড়ি সংক্ষিপ্ত সম্ভাব্য উত্তরমূলক প্রশ্ন বা ইমসিক টাইপ কোশ্চিন যদি এই কোশ্চিন গুড়ি আপনার পড়িবার কিছু হেল্প হাও থাকে বা কিছু সাহায্য সহায়তা করু ভিডিওটিকে লাইক করে দেবে সাং সব যেতে পারছেন সেত সেয়ার জন্য করে দেবে এবং চ্যানেল সহ মাত্রার যোড়ি হয়ে রয়ে এবং আম ভাল পাই তবে দেখা হোক আপনি নয় কোশ্চিন আনসর ভিডিওরে পর্যন্ত মধ্যে বিদায় দিও রহিলি জয় জগন্নাথ বন্দে উৎক জননী